ନମସ୍କାର, ମୁଁ ଆଜି ନୂଆ ଉପାୟରେ ଲାଉକୁ ବଡ଼ି ଦେଇ ତରକାରୀ ରାନ୍ଧିବା ପାଇଁ ଯାଉଅଛି। ଏହି ଲାଉ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଲାଉ ଭଲ ଭାବରେ ଏହିପରି ପିସ୍ ପିସ୍ କରି କାଟି ନେଇଛି। ଗୋଟେ ପିଆଜକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। 4ଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଚିରି ନେଇଛି ଆଉ 4ଟି ବଡ଼ି ନେଇଛି। ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ରଖିଥିବା ବଡ଼ିକୁ ତା ଭିତରେ ଦେଇଦେଉଛି। ବଡ଼ିଟିକୁ ଲାଲ କରି ଭାଜି ନେବା। ବଡ଼ିଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେହି ତେଲ ଭିତରେ ଅଳ୍ପ କିଛି ପାଞ୍ଚ ଫୁଟଣ ଦେଇଦେଉଛି। ପାଞ୍ଚ ଫୁଟଣଟି ଆମର ଭଲ ଭାବରେ ଲାଲ ହେଇଗଲାନି। ଏବେ କାଟି ରଖିଥିବା ପିଆଜ କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେଉଛି। ପିଆଜ କଞ୍ଚା ଲଙ୍କାଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ କାଟି ରଖିଥିବା ଲାଉକୁ ତା ଭିତରେ ଦେଇଦେବା। ଲାଉଟିକୁ ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲାଉଟିକୁ ଭଲ ଭାବରେ ଗୋଳେଇଦେବା। ଏବେ ଲାଉଟିକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। A few minutes later. 3 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଲାଉଟିକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ଲାଉ ଭିତରେ ପାଣି ବାହାରିଲାନି। ସେହି ପାଣିରେ ତରକାରୀଟି ଭଲ ଭାବରେ ହେଇଯିବ, ଆଉ ପାଣି ଦେବାର ଆବଶ୍ୟକତା ନାହିଁ। ଲାଉ ବି ଆମର ସିଝି ଆସିଲାନି। ଭାଜି ରଖିଥିବା ବଡ଼ିକୁ ମୁଁ ଭଲ ଭାବରେ ଚୁରି ନେଇ ଆସିଛି। ଏବେ ତା ଭିତରେ ଦେଇଦେଉଛି। ତା ଭିତରେ 2 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ତରକାରୀଟିକୁ ଭଲ ଭାବରେ ଗୋଳେଇଦେବା। ଏବେ ଅଳ୍ପ ସମୟ ପାଇଁ ତରକାରୀଟିକୁ ଢାଙ୍କିଦେବା। A few minutes later. 2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ତରକାରୀଟିକୁ ଭଲ ଭାବରେ ଗୋଳେଇଦେବା। ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଲାଉ ବି ଆମର ଭଲ ଭାବରେ ସିଝିଗଲାଣି। ବଡ଼ି ଲାଉ ଏକା ସାଙ୍ଗରେ ମିଶିଗଲାଣି। ଏବେ ତାକୁ ଚୁଲିରେ ଓହ୍ଲାଇଦେବା। ଏବେ ଲାଉ ତରକାରୀଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ ଆମ ଲାଉ ତରକାରୀଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଉପାୟରେ ଲାଉ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।